ଆସନ୍ତୁ ଜାଣିବା ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ସମ୍ବନ୍ଧରେ। ପ୍ରଥମେ ପଢ଼ିବା ମାତ୍ରା। ମାତ୍ରାର ଅର୍ଥ କ'ଣ? ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣଗୁଡ଼ିକର ଗୋଟିଏ ଗୋଟିଏ ସଙ୍କେତ ବା ଚିହ୍ନ ରହେ। ଉକ୍ତ ସଙ୍କେତକୁ ମାତ୍ରା ବା କାର କୁହାଯାଏ। ସ୍ୱରବର୍ଣ୍ଣଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଅ ପ୍ରତିଟି ବ୍ୟଞ୍ଜନ ସହିତ ମିଶିକରି ରହିଥାଏ। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅକାରଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କ, ଖ, ଗ, ଘ, ଙ ଇତ୍ୟାଦି ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାରଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ହଲନ୍ତ ଚିହ୍ନ ଲୋପ ପାଇଥାଏ। ଏହି ହଲନ୍ତ ଚିହ୍ନକୁ ହଲନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ବୋଲି କହନ୍ତି। ସ୍ୱରବର୍ଣ୍ଣ, ତାର ମାତ୍ରା, ମାତ୍ରାର ନାମ, ତାର ବ୍ୟବହାର।